କରନ୍ତୁନି ଏହି ଭୁଲ। ଇପିଏଫ୍ଓ ଜମା ଦେବନି 75,000 ଟଙ୍କା ପେନସନ। କର୍ମଚାରୀ ହୋଇଥିଲେ ଜାଣନ୍ତୁ। କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ଇପିଏଫ୍ ସମୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥାଏ, ଯେଉଁଥିରେ କର୍ମଚାରୀ ପାଣ୍ଠି ଏବଂ ଉଠାଇବା ଠାରୁ ଆରମ୍ଭ କରି ସୁଧ ହାର ବୃଦ୍ଧି ପର୍ଯ୍ୟନ୍ତ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥାଏ। ଏହି ସମୟ ମଧ୍ୟରେ ଆଶା କରାଯାଉଛି ଯେ କେନ୍ଦ୍ର ସରକାର ଭବିଷ୍ୟତ ନିଧି ପାଣ୍ଠି ମାଧ୍ୟମରେ ଉପଲବ୍ଧ ପେନସନ ପରିମାଣ ବୃଦ୍ଧି କରିପାରନ୍ତି। ସର୍ବନିମ୍ନ ପେନସନ ସୀମା। ଏକ କର୍ମଚାରୀ ସଂଗଠନ ସରକାରଙ୍କୁ ସର୍ବନିମ୍ନ ପେନସନ ବୃଦ୍ଧି କରିବାକୁ ଆବେଦନ କରିଛି। କର୍ମଚାରୀ ସଂଗଠନ ପ୍ରତି ମାସରେ ପେନସନକୁ 75,000 ଟଙ୍କାକୁ ବୃଦ୍ଧି କରିବାକୁ ଦାବି କରିଛି। ପେନସନ ସମ୍ପର୍କରେ ନିଷ୍ପତ୍ତି। ତଥାପି ଏହି ପ୍ରସଙ୍ଗ ସରକାରଙ୍କ ଦ୍ୱାରା ଏପର୍ଯ୍ୟନ୍ତ କୌଣସି ସରକାରୀ ନିଷ୍ପତ୍ତି ନିଆଯାଇ ନାହିଁ। କିନ୍ତୁ ହଁ, ଯଦିଓ ସରକାର କର୍ମଚାରୀଙ୍କ ପେନସନ ବୃଦ୍ଧି କରନ୍ତି, ଯଦି ଆପଣ ଏହି ଭୁଲ କରନ୍ତି ତେବେ ଆପଣ ପେନସନ ପାଇପାରିବେ ନାହିଁ। ପ୍ରୋଭିଡେଣ୍ଟ ଫଣ୍ଡର ଜମା କରିବା ସମୟରେ ଏଠାରେ ଆମେ ପିଏଫ୍ ଆକାଉଣ୍ଟରେ ଟଙ୍କା ଜମା କରିବାର ସମୟ ବିଷୟରେ କହୁଛୁ। ଯଦି କେହି 10 ବର୍ଷ ଧରି କାମ କରନ୍ତି ନାହିଁ, ତେବେ ସେ ଭବିଷ୍ୟତ ନିଧି ପାଣ୍ଠି ମାଧ୍ୟମରେ ପେନସନ ପାଇପାରିବେ ନାହିଁ। ତେଣୁ 75,000 ଟଙ୍କା ପେନସନ ପାଇବା ପାଇଁ କର୍ମଚାରୀମାନଙ୍କୁ 10 ବର୍ଷ ଧରି ନିରନ୍ତର କାମ କରିବାକୁ ପଡ଼ିବ। ଆସନ୍ତୁ ଜାଣିବା କିପରି ପିଏଫ୍ ବାଲାନ୍ସ ଉଠାଇବେ। ସରକାର ଅବସର ପରେ ପିଏଫ୍ ବାଲାନ୍ସ ଉଠାଇ ହେବ। ଘର ନିର୍ମାଣ, ଚିକିତ୍ସା, ଜରୁରୀକାଳୀନ ପରିସ୍ଥିତି ଏବଂ ବିବାହ ଭଳି ଜରୁରୀକାଳୀନ ଆବଶ୍ୟକ ପାଇଁ ପିଏଫ୍ ବାଲାନ୍ସ ଉଠାଇ ପାରିବେ। ଯଦି ଆପଣ 2 ମାସରୁ ଅଧିକ ସମୟ ପାଇଁ ବେକାର ଅଛନ୍ତି, ତେବେ ଆପଣ ଆପଣଙ୍କର ପିଏଫ୍ ବାଲାନ୍ସ ଉଠାଇ ପାରିବେ। ପିଏଫ୍ ବାଲାନ୍ସ ଉଠାଇବା ପାଇଁ ପର୍ଯ୍ୟାୟକ୍ରମେ ପଦ୍ଧତି। ଏଥିରେ ପ୍ରଥମେ ଆପଣଙ୍କୁ ଇପିଏଫ୍ଓ ପୋର୍ଟାଲରେ ଲଗ୍ଇନ୍ କରିବାକୁ ପଡ଼ିବ। ତାପରେ ଅନଲାଇନ୍ ସେବା ବିକଳ୍ପକୁ ଯାଆନ୍ତୁ ଏବଂ ଦାବି ଫର୍ମ 311910C ଚୟନ କରନ୍ତୁ। ତାପରେ ଆପଣଙ୍କୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର 4ଟି ଅଙ୍କ ଲେଖି ଭେରିଫାଏ ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଅନଲାଇନରେ କ୍ଲେମ୍ ପାଇଁ ଆଗକୁ ବଢ଼ନ୍ତୁ। ବିକଳ୍ପ ଉପରେ କ୍ଲିକ୍ କରନ୍ତୁ ଏବଂ ଟଙ୍କା ଉଠାଣ ବିକଳ୍ପ ଚୟନ କରନ୍ତୁ। ତାପରେ ଆପଣଙ୍କୁ ସମସ୍ତ ଆବଶ୍ୟକୀୟ ସୂଚନା ଦେବାକୁ ପଡ଼ିବ ଏବଂ ଆବଶ୍ୟକ ହେଲେ ଆବଶ୍ୟକୀୟ ଡକୁମେଣ୍ଟ ଆପଲୋଡ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ସେହି ଫର୍ମ ଦାଖଲ କରିବାକୁ ପଡ଼ିବ। ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଣ ପରେ 10ରୁ 20 ଦିନ ମଧ୍ୟରେ ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଯିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଥ୍ୟାଙ୍କ ୟୁ।